ମତେ ତ ଯାହା କଷ୍ଟ ଦଉଛ ମୋ ସାଙ୍ଗରେ ଅନ୍ୟମାନଙ୍କୁ ବି ତମେ କଷ୍ଟ ଦଉଛ। ରୂପାଟା ଆମର କେତେ ପାଠ ପଢିଛି ଯେ ଚାକିରି କରିବ ବୋଲି ସେଇଟା ବାହାରକୁ ଚାଲି ଯାଇଛି। ଆଉ ଇଏ ବି କୋଉଠୁ ଗୋଟେ ଚାକିରି ଖୋଜିବାକୁ ଯାଇଛନ୍ତି। ଆରେ ବଡି ଭୋର ଉଠିକି ଚାଲି ଯାଉଛନ୍ତି। ଫେରିଲା ବେଳକୁ ବାହାନା ଏସବୁ କେବଳ ମୋରି ପାଇଁ। ମୁଁ ଯଦି ମରିଛନ୍ତି ତାହେଲେ ଆଉ କେହି ବି କଷ୍ଟ ପାଆନ୍ତେନି, କେହି କଷ୍ଟ ପାଆନ୍ତେନି। ମୁଁ ଡକ୍ଟରଙ୍କ ସହିତ କଥା ହେଇଛି ମୋର ପୁରା ଭଲ ହେଇଯିବ। ଶୁଣ ଛୋଟ ପିଲା ନହେଲେ ସେ ପଡ଼ିବ। ତମେ ଆସିଲ କୁଆଡ଼େ ଗଲା? ତମେ କଣ ରୂପା ପଢିବା ପାଇଁ ବସ୍ଷ୍ଟାଣ୍ଡକୁ ଯାଇଥିଲ? ଏବେ ତାକୁ ତୁ ବୁଝା। ଅପେକ୍ଷା କଲି ବସ୍ଷ୍ଟାଣ୍ଡ ଶେଷ ଗାଡି ଆସିଲା କିନ୍ତୁ ରୂପା ଆସିଲାନି। ସେ ଗଲା କୁଆଡ଼େ? ଆରେ ସଞ୍ଜୟ ରାତି ହେଲାଣି। କୁଆଡ଼େ ଗଲା? ତମକୁ କିଛି ବି କରୁନି। କଣ କରିବା ଆମେ? ମୁଁ କହୁଛି ଆଉ ଟିକେ ରହିଯିବା। ଏ ସଂକଟ କହିଲା ଚାଲେ ଶେଷ ଅବସ୍ଥା ଆଇଲେ ଚାଲେ ଆମେ ଘରକୁ। ଶେଷ ଗାଡି ତ ଆସିଲା, ରୂପା ତ ଆସିଲାନି। ରହିଥିଲେ ସେ ଅନ୍ଧାରରେ କଣ କଥା କହୁନ? ମୋ ମନକୁ କାହିଁକି ପାପ ଛୁଉଛି? ମୋ ଡାହାଣ ଆଖିଟା କାହିଁକି ଫରକୁଛି? ମତେ ଲାଗୁଛି ରୂପା ବୋଧେ ତା ଅଫିସରେ ରହିଗଲା। ଆଜି ତାକୁ କୋଉଠି କେହି ଅଟକେଇ ରଖିପାରିବେନି। କାଲି ହଉଛି ରାକ୍ଷୀ ପୂର୍ଣ୍ଣମୀ। ଆଉ ରୂପା ସେମିତିଆ ଝିଅ ଯିଏ ପ୍ରଥମେ ସେ ତା ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧେ। ରାତି 12ଟା ଖାଲି ଏକା ତୁ କହୁଛୁ ମୋ ରୂପାଟା ଅଫିସରେ ରହିଗଲା। ଭାଇ 50,000 ଟଙ୍କା ନିଅ। 50,000 ଟଙ୍କା ତୁ ଆଇଲୁ କହୁଛୁ? ସେ କଥା ଭାବେ ବୁଝିଲୁ ଭାଉଜ, ତୋର ଜମା ଚିନ୍ତା କର, ତୋର ନିଶ୍ଚୟ ଭଲ ହେଇଯିବ। ଏଇ 50,000 ସେଦିନ ନଥିଲୁ ଡକ୍ଟର ବାବୁ ଯେତେବେଳେ 5 ଲକ୍ଷ ଟଙ୍କା ଦରକାର ହବ। 5 ଲକ୍ଷ ଟଙ୍କା ନିଶ୍ଚୟ ମିଳିଯିବ। ମୋତେ 7-8 ଦିନ ସମୟ ଦିଅ, ନିଶ୍ଚୟ 5 ଲକ୍ଷ ଟଙ୍କା ଦେବି। ତ ଭାଗ୍ୟ କାଲି ତୋତେ ଘଟଣା ପଚାରୁଛି। ଟୋଟାଲ 2 ଟଙ୍କା ନୁହଁ, ଆଜି 50,000 ଟଙ୍କା ଆଣୁଛୁ, 5 ଲକ୍ଷ ଟଙ୍କା ଆଣିବି ବୋଲି କହୁଛୁ। ଆରେ ଇଏ ପଇସା ଗୁଡାକ ତ ତୁ ଚୋରି କରୁଛୁ। ପରିଶ୍ରମ, ଢେର ପରିଶ୍ରମ। ଚୋରି କରିକି ନେଇ ଆସିବା। ପଖାଳ ପୁରେଇଲା ବେଳେ ସେ କଣ କମ ଛୋଟ ପଟ ହୋଇଥାଏ। ଆଉ ସେ ଯୋଉ ଛୋଟ ପଟ ହୋଇଥାଏ ଛୋଟ କହୁଛି ଭାଉଜ, ତାକୁ ଯେତେବେଳେ ମୋ ଅଖାରେ ପୁରେଇ ଯାଏ ମୋର ଭାରି ଆମ ରୂପା କଥା ମନେ ପଡୁଥିଲା।
Elupa, tu é tomado como pelu. Tu berarti kalau saya pelu. Kita lah kerja dengan postan dulu. Elupa, tu lo corrigi. Tu é o cara que deve porque tu cai aqui. ତମେମାନେ ସବୁ ଦେଖିପାରୁଛ ତ? ଆରେ ଭୂମିକମ୍ପ ହୋଇଛ।
Thank you.
ମୋ ହାତ ଛାଡ଼ କହୁଛି। ଏ ରୂପା, ଆରେ ଆସ। ଛାଡ଼ ମୋ ହାତ ଛାଡ଼। ସେଦିନର କଥା ପାଇଁ ରାଗିଛ। ଏଇ ଦେଖ, ମୁଁ ଭୁଲ ମାନୁଛି, ଜ୍ଞାନ ଧରୁଛି। ଏଥର ତ ଆସ। ଛାଡ଼ ମୋ ହାତ। ଆରେ ଛାଡ଼ କହୁଛି। ଆରେ ଛାଡ଼। ତମେ କ'ଣ ଚାହୁଁଛ? ମୋତେ ଶାନ୍ତିରେ ରହିବାକୁ ତମେ ଦବନି। ତମେ ଚାହୁଁଛ ମୁଁ ଆତ୍ମହତ୍ୟା କରିଦେଲେ ତମେ ଶାନ୍ତି ପାଇବ। କହିଦେଲେ ସେମିତି କହିବନି ରୂପା। ତମେ କ'ଣ ଜାଣିନ? ଦୁନିଆ ଲୋକ ପଥର ମାରିଲେ ସେ ପଥରଟା ଆସି ତା ଦେହରେ ବାଜେ, ଆଉ ସେଇ ପଥରଟା ଆସି ତା କଲିଜାରେ ବାଜେ, ଯୋଉ ପଥରଟା ତମେ ମାରିବ। କାହିଁକି ଜାଣିଛ ରୂପା? ତମେ ପୁରା ମୋର ସବୁଠୁ ନିଜର। କିନ୍ତୁ ତମେ ମୋ ପାଇଁ ସାତ ପରଟା କହିଦେଲେ ଫୁଲ ଫୁଟେନି, କି କହିଦେଲେ ଜନ୍ମ ହୁଏନି, କହିଦେଲେ ଆପଣ ଲୋକ ପର ହେଇଯାଏନି। ଜାଣିଛ ରୂପା, ଯେତେ ପାରୁଛ ସେତେ କୁହ। ମୁଁ କିନ୍ତୁ ଗୋଟିଏ କଥା କହିବି, ମୁଁ ତମକୁ ଖୁବ୍ ଭଲ ପାଏ। ମୁଁ କିନ୍ତୁ ତମକୁ ବହୁତ ଘୃଣା କରେ। ଘୃଣା କରିବା ପାଇଁ ଅନେକ କାରଣ ଦରକାର। ଭଲ ପାଇବା ପାଇଁ ଗୋଟିଏ କାରଣ ଦରକାର। ତମେ ହେଉଛ ଜଣେ ମଧ୍ୟସ୍ଥ। ତମେ ଗୋଟେ ଝିଅକୁ ବଳାତ୍କାର କରିଛ। ପ୍ରେମରେ ହେଇନି, ବରଂ ପ୍ରେମରେ ମୁଁ ପାଗଳ ହେଇଛି। ତମେ ତମେ ତମ ପ୍ରେମିକା ସୋନାକୁ ବଳାତ୍କାର କରି ତାକୁ ମର୍ଡର କରିଛ। ମୁଁ ଜାଣିଥିଲି ଏଇଟା ତ ଶୁଣିଲା ପରେ ଠିକ୍ ଏଇଆ ହବ। ହେଲେ କୁଟିଆ କପି ମୁଣ୍ଡକୁ ଚିନ୍ତାକୁ କହିଲେ ଜଣା ପଡ଼ିଯାଏ ସେଇଟା ପାପ ନା ସୁଦ୍ରାର। ଥରେ ତ ଭାଙ୍ଗି ଯାଇଛି ଯେ ଏଯାଏଁ ଯୋଡ଼ି ହେଇନି, ଆଉ ଥରେ ଭାଙ୍ଗି ଲହୁଲୁହା କରିଦିଏନି ରୂପା। ହୃଦୟଟା ଲୁହାରେ ନୁହେଁ, ଲହୁରେ ତିଆରି। ତମର ସବୁ କଥା ଜାଣି ସାରିବା ପରେ ମୋ ଛାତିକୁ ମୁଁ ପଥର କରିଦେଇଛି। ଆଉ ସେ ପଥର ଛାତିରେ ମୁଣ୍ଡ ପିଟିଲେ ରକ୍ତ ଝରିବା ଶୀଘ୍ର ହବ। ବରଂ ଭଲ ହବ ଆଉ କିଛି ଭୁଲ ହବା ପୂର୍ବରୁ ତମେ ଏଠୁ ଚୁପଚାପ ଚାଲିଯାଅ। ଆଉ କେବେ ଯେମିତି ଏ ମୁହଁ ଦେଖି ମୋ ପାଇଁ ମୋ ପାଖକୁ ଆସିବନି। ଯଦି ଆସ ତାହେଲେ ମୁଁ ଭାବିନେବି ତମେ ପୁରୁଷ ନୁହଁ, ନାରୀ ମାଂସ ଲୋଭରେ ତମେ ହେଉଛ ଗୋଟିଏ କୁକୁର। Miss
टेस्टिंग हेलो डीजे डीजे बाहाघर सिजन गला आ मात्र दुईटा बाहाघर सिजन एई बाहाघर सिजन रे मु सेई दुईटा जाक कॉल रखिछि डीजे डीजे ए समय बाना गला कुआरे तार तो केवल गोटिए जिनिस घरे नहीं ना कौन बा एते 50,000 टका मु एडवांस रखिली क्या तारी पाई साथे मनीष तो हेला नहीं आउ ये बे रूपा को सावधान को किए बढ़े था रूपा ये रूपा किया रूपा कथा कहू छु ओ प्रेमी का रूपा तू क्या तोते तो चिन्हिनी मुआ ताकू केमिति चिन्हिनी भले कौन हम सावधान को चौका में किए रूपा उठे गई था ये कौन सावधान ये सोना इंडिया वहां तक हारिला को जो अवस्था तमो माना पर पूरा सही सावधान को देखिले ठीक जानी पड़िबो सावधान ये कौन सावधान तो सावधान इंडिया सावधान मुनि को के और सीरियल ना ओए सोना तेता मु पंतरे सब कथा ना तम सीरियल रखी मो भणा के सब कहि नै छु दे रूपा को किए सावधान मको पड़े थला को रूपा को ताई मु तो जाने तो रूपा को किए पठै देला रूपा को मु पठै दिया पापा मु पठै दे रूपा को मु कहला तो संभाली पारिबु की रूपा को ये क्या है तू और दस्ता मारिला तू पछरे जाई जाई भले कहि दियो रूपा को किए पठे देला नले मो भूली जिबी तमे मो मामू आ मु तम भरोसा ମୋ ଭଉଣୀ ରୂପା କୋଉଠି ପଠେଇଥିଲି तो भौणी रूपा ए रूपा ती तोरी भौणी रूपा रूपा तू क्यों ये मारे ते जागा देखि मारे मु ये होचे ना हेलो हेलो भाई टॉकिंग हेलो डीजे मु जदी पढिबी तमे संभाली पारिबो तो सैतान का किए से जे रूपा को असती सजै गई छी मो रूपा को असती सजै गई छी से होची तो बापा मानो गोविंद महापात्र मिछ ए मु मिछ कहूची